ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଏହି ସଂକ୍ରାନ୍ତି ହେଉଛି କୃଷକମାନଙ୍କର ଗୋଟିଏ ମୁଖ୍ୟ ପର୍ବ, ଯେଉଁଥିରେ କି ଗର୍ଭଣା କାଠିକୁ ନେଇକି କ୍ଷେତରେ ପୋତାଯାଏ। ତାପରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଦେଖନ୍ତୁ, ଆମର ମଧ୍ୟ ଗର୍ଭଣା କାଠି ପୂଜା ହୋଇଛି ଆଉ କ୍ଷେତକୁ ଯିବ ପୋତା ହେବା ପାଇଁ। ଏଇ ଗର୍ଭଣା ସଂକ୍ରାନ୍ତିର ମୁଖ୍ୟ ଆଇଟମ୍ଟି ହେଉଛି ଘାଣ୍ଟ ତରକାରୀ। ସେଥିପାଇଁ ଦେଖନ୍ତୁ, ଆମ ଘରେ ମଧ୍ୟ ଘାଣ୍ଟ ତରକାରୀ ଆଜି ହେବ। ବୋଉ ବସିକି ଭେରାଇଟି ପ୍ରକାରର ପରିବା କାଟୁଛନ୍ତି। ବୋଉ ପରିବା କାଟି ସାରିବା ପରେ ଦେଖନ୍ତୁ, ଅପା ସବୁ ପରିବା କିପରି ଧୋଇକି ସବୁ ଥୋଉଛନ୍ତି। ଆଉ ଦେଖନ୍ତୁ, ବିଭିନ୍ନ ପ୍ରକାର ଭେରାଇଟି ପରିବା ସବୁ କଟା ହେଇଛି ଆଉ ସେଠି ମୁଗ ଗଜା ମଧ୍ୟ ଥୁଆ। ତାପରେ ଦେଖନ୍ତୁ, ଆଳୁ, ସାରୁ, ପୋଇ, ଡଙ୍କ ସବୁ ପକାଇକି କିପରି ସନ୍ତୁଳୁଛି। ଅପା ସେପଟେ ନେଇ କଖାରୁକୁ ସନ୍ତୁଳିଲେ। କଖାରୁ, ପାଣି କଖାରୁ ଟିକେ ସିଝି ଆସିଲା ପରେ ସେଥିରେ ଦେଖନ୍ତୁ, ବାଇଗଣ, କଦଳୀ, ଜହ୍ନି, ସବୁ ବିଭିନ୍ନ ପ୍ରକାରର ପରିବା ସବୁ ପକାଇ ପରେ ତାକୁ ଟିକେ ସନ୍ତୁଳି ଦେଲା ପରେ ସେଥିରେ ଗଜା ମୁଗ, ସୋଲା, ମଟର ସବୁ ପକାଇକି ତାକୁ ସନ୍ତୁଳିଲେ। ତାପରେ ଲୁଣ, ହଳଦୀ ଓ ନଡ଼ିଆ ସବୁ ପକାଇ ତାକୁ ସନ୍ତୁଳିଲେ। ପରିବା ସିଝି ଆସିଲା ପରେ ତାକୁ କାଢ଼ି ଗୋଟିଏ ଗୋଟିଏ ଛୋଟ କୁଣ୍ଡରେ କାଢ଼ି ରଖିଛନ୍ତି। ଦେଖନ୍ତୁ, ବୋଉ ଆସିଲେ। ଦେଖନ୍ତୁ, କିପରି ଛୁଙ୍କ ମାରିବା ପାଇଁ ତେଲ ପକାଇ ମସଲା ସବୁ ରଖିଛନ୍ତି ପାଖରେ। ମସଲା କଷି ସାରିଲା ପରେ ଦେଖନ୍ତୁ, ତରକାରୀ ହେଇଗଲା ପ୍ରସ୍ତୁତ। ଏବେ ବୋଉ ତାକୁ ଗୋଟେ କୁଣ୍ଡରେ କାଢ଼ି ନେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀ, ମନଲୋଭ ହେଇଯାଉଛି। ସମସ୍ତଙ୍କୁ ଖାଇବାକୁ ଦେଇ ସାରିବା ପରେ ଦେଖନ୍ତୁ, ମୋର ଖାଇବାରେ କ'ଣ ଅଛି। ତରକାରୀ, ରୁଟି, ଭୋଗ ମୁଁ ଖାଇଲି। ଆଜିର ଦିନଟି ଥିଲା ମୋର ଏଇଭଳି। ଆପଣମାନଙ୍କ ଭଲ ପାଇବା ପାଇଁ ଶୁଭି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।